सब्सक्राइब करूँ अभी फॉर यू यूट्यूब चैनल को एवं साइड रे आसुथिबा बेल आइकन को प्रेस करूँ नुआ नुआ इनफॉर्मेटिव वीडियो सबुठ प्रथम देखापी। नमस्कार फ्रेंड्स, मो अविनाश एवं आपण माने देखुछंती अभी फॉर यू यूट्यूब चैनल। फ्रेंड्स, आज होची डिसेंबर मास 28 तारीख एवं आज सकाळर किछि मोस्ट इम्पोर्टेंट खबर सहित आपण माने पई ए वीडियो टी प्रस्तुत करूची। सो प्लीज वीडियो टी को प्रथम रु शेष पर्यंत देखिबा सहित ए पर्यंत जदि आपण हम चैनल को सब्सक्राइब न करछंती प्लीज तळे देखा जाउतबा रेड कलर रो सब्सक्राइब बटन को क्लिक करंतु एवं साइड रे आस्तुबा बेल आइकन को प्रेस कर दियंतु जहा फळर कि मु जेते बेले भी नुवा नुवा वीडियो अपलोड करबी आपण माने सबुठ प्रथम देखि परबी। फ्रेंड्स, आज दिन मोस्ट इंपोर्टेंट खबर को आपको गोटी खबर गोटी आपके सामने रखी नौ। सो आउ कुछ लेट करें चलो तो वीडियो को स्टार्ट कर देव। तो चलो तो आरंभ करवा आज दिन प्रथम खबर को जनवरी मस रहे 12 दिन रोक बैंक बंद शीघ्र सारी दिखाँ आप जहाँ भी किसी बैंक काम अच्छे आउ मात्र किसी दिन पर विदाय नब 2020 तथापि नुआ वर्ष आसीब 2021 लोक मैंने बहु उत्साह सहित नुआ वर्ष को अपेक्षा करते साधारणतः नुआ वर्ष प्रथम दिगरे लोक मैंने कमर विरती नहीं परिवार और सांगसाथी समय अतिवाहित करते किंतु आपड़ जानते कि जानुरी मस रहे मोट 12 छुट्टी पड़ू जानुरी 2021 भारत 12 बैंक बंद र द्वितीय और चतुर्थ शनिवार भी सामिल अच्छी। तो चलो जान लगा सेकेंड न्यूज टी कौन अच्छी नुआ वर्ष पूर्व यात्री को बड़ झटका देला रेलवे रद्द कला 4 ट्रेन चलाचल नुआ वर्ष पूर्व ही रेलवे यात्री मान को झटका दे नुआ वर्ष से घर को फेर को चाहूबा जत्री एक दुखद खबर रेलवे दिल्ली जाऊक के ट्रेन चलाचल को किसी दिन स्थगित रखी दिल्ली उत्तराखंड जाऊक ट्रेन को क्यासल करेल विभाग डेराडून आसुवा और जाऊ 4 ट्रेन को 8 दिन रद्द कर 29 डिसेंबर 5 जनवरी पर्यंत क्यासल कर ट्रेन मध्य जनशताब्दी एक्सप्रेस रही रिपोर्ट मुताबक हरिद्वार लक्सर मध्य ट्रेन लाइन काम चली कारण रेलवे एसबू ट्रेन चलाचल रद्द करने को निष्पत्ति प्रकाश योग्य जे शीत दिन कोहला पाग और कुहुड़ी सह लड़ापी रेल विभाग तरफ बहु गुरुत्वपूर्ण पदक्षेप ग्रहण कर समस्या मुक्ति पाइबा को उत्तर रेलवे तरफ ट्रैक चेक करुवा कर्मचारी को जीपीएस मुक्त हैंड हेल्थ उपकरण दि जाएगी यह साहय ट्रैक किसी समस्या हेल्ले तुरंत निज निकटतम स्टेशन सूचना दे पारे कुहुड़ी में सिग्नाल सूचना समस्त इंजिन में फॉग सेफ्टी डिवाइस लग जाए फल कम दृश्यमान होता बेले ड्राइवर आगामी सिग्नल ऑडियो विजुअल विषय जानपर एस रेल विभाग तरफ कहुचे जदि ट्रेन चलाचल घंटा को अधिक डेरी हे तेरे जात्री को विभाग तरफ तार रजिस्ट्रेशन मोबाइल नंबर में SMS पठाई दीजिए जात्री को भोजन देवाई विलंबित राति पर्यंत स्टॉल खोलने को नियम कर सुरक्षा दृष्टि GIP और RPF अतिरिक्त जवान को ड्यूटी दीजिए। तो चलो जानते थर्ड न्यूज टी कौन अच्छी बढ़ला गाड़ी कागज पत्र वैधता कोविड स्थिति 31 मार्च जाए बढ़ला DL RC फिटनेस सर्टिफिकेट वैधता। तो चलो जानते समस्त न्यूज कोविड स्थिति नहीं ड्राइविंग लाइसेंस RC फिटनेस सर्टिफिकेट एवं अन्य किसी कागज पत्र वैधता आउ 3 मास वृद्धि कर 31 मार्च जाए वैधता बढ़ा जा राज्य परिवहन विभाग पक्ष विज्ञप्ति जारी कर जो सब गाड़ी कागज पत्र समय सीमा 2020 फेब्रुआरी सरी जा 2021 मार्च 31 सुधा सरुचर यह नियम लागू हो लोक जावास क्षेत्र में सुविधा देवा लक्ष्य यही विज्ञप्ति जारी कर जो लर्नर लाइसेंस धारी मैंने से समय सीमा पूर्व अर्थात December 31, 2020 भितर सरुचान आसंता वर्ष जाए व्यवहार करेंगे यह 2021 मार्च 31 जाए भैलीड रोकर ड्राइविंग लाइसेंस अंडर में जाऊँगी। तो चतुर्थ खबर टी हूँ बाइक चालक को 22,500 टका जरिमाना जड़े बाइक चालकों ठू 22,500 टका जरिमाना आदाय कर चेकिंग समय RTO कर्मचारी बाइक चालकों ठूँ जरिमाना आदाय कर गाड़ी चालक मद पी गाड़ी चलाते सूचना रही सहित पाखे गाड़ी आवश्यक कागज पत्र ना जमापड़ा। तो नंबर 5 न्यूज टी कौन चल जान ना योगी सरकार चेतावनी एवं गाड़ी पचर जाति लिखा हे नुहंगा सीज हो पाए आप गाड़ी उत्तर प्रदेश में जानवाहन जाति लिखा फैशन चली साधारणतः लोक मैंने जाट जादव गुर्जर क्षत्रिय राजपूत पंडित मौर्य लिखी निज गाड़ी चलाउछन्ती वर्तमान यूपी सरकार यह कड़ा आभिमुख्य ग्रहण करती यूपी सरकार वर्तमान एथिरे लगाम लगाइबा को प्रस्तुत अच्छा
ବର୍ତ୍ତମାନ ଗାଡ଼ିରେ ଜାତି ଲେଖିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ପ୍ରସ୍ତୁତି ଚାଲିଛି। ୟୁପିରେ ଜାତି ଲେଖି ଚଳାଚଳ କରୁଥିବା ଗାଡ଼ିକୁ ଧରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଗାଡ଼ିଗୁଡ଼ିକରେ ଜାତି ଷ୍ଟିକର ଲଗାଇବା ପରେ ୟୁପି ସରକାର ଏବେ ଗାଡ଼ିକୁ ଜବତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ୟୁପି ରାଜନୀତି ଏବଂ ସାମାଜିକ ବ୍ୟବସ୍ଥାରେ ଜାତିଗତ ସମୀକରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। କେନ୍ଦ୍ର ସରକାରଙ୍କ କ୍ରମାଗତ ଭାବେ ଅଭିଯୋଗ ଗ୍ରହଣ କରୁଥିଲେ, ଯେଉଁଥିରେ କୁହାଯାଉଥିଲା କି ଯାନବାହନରେ ଜାତି ଅନୁଯାୟୀ ଷ୍ଟିକର ଲଗାଯାଉଛି, ଯାହାଦ୍ୱାରା ଜାତି ପ୍ରଥାର ଭେଦଭାବ ଆରମ୍ଭ ହେଉଛି। ତେବେ ଏ ପ୍ରକାର ଶାଳୀନତା ଏବଂ ଏହି ସଭ୍ୟ ସମାଜ ଗଠନ ପାଇଁ ଭଲ ନୁହେଁ ବୋଲି ସରକାର କହିଛନ୍ତି। କେନ୍ଦ୍ର ସରକାର ଏହି ଅଭିଯୋଗକୁ ଗମ୍ଭୀରତାର ସହ ନେଇଥିଲେ। ଏହାକୁ ଭିତ୍ତି କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ୟୁପି ସରକାରଙ୍କ ଠାରୁ ଏକ ଚିଠି ନିର୍ଦ୍ଦେଶାଳୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଏମ୍ଓର ଚିଠି ପାଇବା ପରେ ୟୁପି ସରକାର ଏହା ଉପରେ ସକ୍ରିୟ ହୋଇ ସମସ୍ତ ଜିଲ୍ଲା ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ଆରମ୍ଭରୁ ୟୁପି ସରକାର ଲୋକଙ୍କୁ ସଚେତନ କରାଇବା ଅଭିଯୋଗ ମଧ୍ୟ କରିପାରିବେ। ଚଳନ୍ତ ଜାଣିନେବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଜାନୁଆରୀରୁ ମହଙ୍ଗା ହୋଇପାରେ ଟିଭି, ଫ୍ରିଜ୍ ଏବଂ ୱାସିଂ ମେସିନ୍। ତ ଚଳନ୍ତ ଜାଣିନେବା କେତେ ପ୍ରତିଶତ ବଢ଼ିବ ମୂଲ୍ୟ। ନୂଆ ବର୍ଷରୁ ଏଲ୍ଇଡି ଟିଭି ଏବଂ ଅନ୍ୟ ଉପକରଣ ଯେପରିକି ଫ୍ରିଜ୍, ୱାସିଂ ମେସିନ୍, ମାଇକ୍ରୋୱେଭ୍ ଆଦିର ଦାମ୍ ବଢ଼ିଯିବ। ଜାନୁଆରୀରୁ ଏହାର ମୂଲ୍ୟରେ 10% ପର୍ଯ୍ୟନ୍ତ ବୃଦ୍ଧି ହେବାକୁ ଯାଉଛି। କମ୍ପାନୀଗୁଡ଼ିକ କହିବା ଅନୁସାରେ କପର, ଆଲୁମିନିୟମ ଓ ଷ୍ଟିଲ୍ର ଦାମ୍ ବଢ଼ିବାରେ ଲାଗିଛି। ଏହାଛଡ଼ା ଟିଭି ପ୍ୟାନେଲ୍ର ମୂଲ୍ୟ ମଧ୍ୟ ସପ୍ଲାଇ କମ୍ ହେବା କାରଣରୁ ମୂଲ୍ୟ ଦୁଇଗୁଣା ହୋଇସାରିଛି। ମ୍ୟାନୁଫ୍ୟାକ୍ଚରଙ୍କ କହିବା ଅନୁସାରେ ଅଶୋଧିତ ତୈଳ ଦର ମହଙ୍ଗା ହେବା କାରଣରୁ ପ୍ଲାଷ୍ଟିକ୍ ଦାମ୍ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏଲ୍ଜି, ପାନାସୋନିକ୍ ଏବଂ କ୍ରମ୍ପ୍ଟନ୍ ଭଳି କମ୍ପାନୀ କହିବା ଅନୁସାରେ ଜାନୁଆରୀରୁ ମୂଲ୍ୟ ବଢ଼ିବାରେ ଲାଗିଛି। ଏଲ୍ଜି, ପାନାସୋନିକ୍ ଓ ଥମ୍ସନ୍ ଭଳି କମ୍ପାନୀଙ୍କର କହିବା ଅନୁସାରେ ସେମାନଙ୍କର ମୂଲ୍ୟ ବଢ଼ିବାର ମୁଖ୍ୟ କାରଣ ହେଉଛି ପେଟ୍ରୋଲିୟମ୍ ଜାତୀୟ ଦ୍ରବ୍ୟ। ମୂଲ୍ୟ ବୃଦ୍ଧି ହେବା ଦ୍ୱାରା ଏହାର ପ୍ରଭାବ ଆମ ପ୍ରଡକ୍ଟ ଉପରେ ପଡ଼ିଯାଉଛି। ମୂଲ୍ୟ 6-7% ପର୍ଯ୍ୟନ୍ତ ବଢ଼ିପାରେ। ଏହାପରେ ପ୍ରଥମ ତ୍ରୈମାସିକ 10-11% ପର୍ଯ୍ୟନ୍ତ ଦାମ୍ ବଢ଼ିବାର ଅନୁମାନ କରାଯାଉଛି। ତ ଚାଲନ୍ତୁ ଜାଣିନେବା ସପ୍ତମ ନ୍ୟୁଜ୍ଟି କ'ଣ ଅଛି। ମାଡ଼ି ଆସୁଛି ଶୀତଲହରୀ, ଯେତେ ସମ୍ଭବ ଘରେ ରହିବାକୁ ପରାମର୍ଶ ଦେଲା ଭାରତୀୟ ପାଣିପାଗ ବିଭାଗ। ଶୀତରେ ଥରୁଛି ଉତ୍ତର ଭାରତ, ଆଗକୁ ଆହୁରି ଥଣ୍ଡା ବଢ଼ିବ। ଏବେ ସାଧାରଣ ତାପମାତ୍ରା ଠାରୁ ପ୍ରାୟ 4.5 ଡିଗ୍ରୀ ତଳେ ରହୁଛି ଭାରତ, ଆଗକୁ ଆହୁରି ମଧ୍ୟ ତଳକୁ ଖସିବ। ସାଧାରଣ ତାପମାତ୍ରା ଠାରୁ ପାଖାପାଖି 7 ଡିଗ୍ରୀ ସେଲସିୟସ୍ କମ୍ ରହିବ। 28 ତାରିଖରୁ ଉତ୍ତର ଭାରତରେ ଭୟଙ୍କର ଶୀତ ଲହରୀ ମାଡ଼ି ଆସିବ। ଏହି ସମୟରେ ଯେତେ ସମ୍ଭବ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ IMD। ଛିଙ୍କ, କାଶ, ସର୍ଦ୍ଦି ଭଳି ବେମାରୀ ମଧ୍ୟ ବଢ଼ିବ, ଶରୀରର ତାପମାତ୍ରା କମିବ। ତେଣୁ ଏହି ସମୟରେ ମଦ୍ୟପାନ ନ କରିବାକୁ ପରାମର୍ଶ ଦିଆଯାଇଛି। ଯଥାସମ୍ଭବ ଘର ଭିତରେ ରହି ଭିଟାମିନ୍ ସି ଯୁକ୍ତ ଫଳ ଖାଇବାକୁ ମଧ୍ୟ କୁହାଯାଇଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଉତ୍ତର ରାଜସ୍ଥାନରେ ଶୀତ ପ୍ରବାହିତ ସାଂଘାତିକ ହେବ। ସେହିଭଳି ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଅଧିକ ତୁଷାରପାତ ହେବ। ତ ଚାଲନ୍ତୁ ଜାଣିନେବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବେଜିଂ ପରେ ବାଂଲାଦେଶ କିଣିବ ଭାରତର ଚାଉଳ। ଚାଇନା ପରେ ଏବେ ଭାରତର ବାଂଲାଦେଶ ଭାରତ ପାଖରୁ ଚାଉଳ କିଣିବ। ଏ ନେଇ ଦୁଇ ଦେଶ ସରକାର ମଧ୍ୟରେ ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଏହି କିଣା ବିକାରେ ଦୁଇ ଦେଶର ସରକାର ମଧ୍ୟରେ ହେବ, ଏଥିରେ କେହି ମିଡିଲମ୍ୟାନ୍ ରହିବେ ନାହିଁ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ ଜାଣିନେବା ନବମ ନ୍ୟୁଜ୍ଟି କ'ଣ ଅଛି। ଜାଣିଶୁଣି କରୋନା ପଜିଟିଭ୍ ହେଲେ ମିଳିବ 4 ଲକ୍ଷ ଟଙ୍କା। ତ ଚାଲନ୍ତୁ ଜାଣିନେବା ୟାପରେ କ'ଣ ରହିଛି କାରଣ। ଆସନ୍ତା ମାସରେ ଲଣ୍ଡନରେ ହ୍ୟୁମାନ୍ ଚ୍ୟାଲେଞ୍ଜର ପରୀକ୍ଷା ହେବାକୁ ଯାଉଛି। ଲଣ୍ଡନରେ ରୟାଲ ଫ୍ରି ହସ୍ପିଟାଲରେ ହେବାକୁ ଥିବା ଏହି ପରୀକ୍ଷଣରେ ବ୍ରିଟେନର ପ୍ରାୟ 2500 ଲୋକ ଉଦ୍ଦେଶ୍ୟମୂଳକ ଭାବେ କରୋନା ପଜିଟିଭ୍ ହେବାକୁ ଯାଉଛନ୍ତି, ଯାହାଫଳରେ ଏହି ଲୋକମାନଙ୍କ ଉପରେ ଟୀକା ପରୀକ୍ଷା କରାଯାଇପାରିବ। ଏହି ପରୀକ୍ଷଣରେ ସୁସ୍ଥ ଲୋକଙ୍କୁ ପ୍ରଥମେ କରୋନା ଭାଇରସ୍ ପଜିଟିଭ୍ ଦିଆଯିବ ଏବଂ ତାପରେ ସେମାନଙ୍କୁ ଟୀକା ଦିଆଯିବ। ଟୀକା କାମ କରୁଛି ନା ନାହିଁ ଏହାଫଳରେ ନଜର ରଖାଯିବ। ଏହା ପୂର୍ବରୁ ମ୍ୟାଲେରିଆ, ଟାଇଫଏଡ୍ ଏବଂ ଫ୍ଲୁ ଭଳି ରୋଗମାନଙ୍କ ପାଇଁ ଏହିଭଳି ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ଦ୍ୱାରା କରୋନା ଟୀକା ତ୍ୱରାନ୍ୱିତ ହୋଇପାରିବ। ଏହି ସମସ୍ତ ଲୋକେ 18-30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି ବୟସର ଲୋକଙ୍କ ମଧ୍ୟରେ କରୋନାର ମୃତ୍ୟୁ ହେବାର ଆଶଙ୍କା ବହୁତ କମ୍ ରହିଥାଏ। ସେମାନଙ୍କୁ ରୟାଲ ଫ୍ରି ହସ୍ପିଟାଲର ସ୍ପେଶାଲ କ୍ଲିନିକରେ ରଖାଯିବ ଏବଂ ସେମାନଙ୍କର ଲକ୍ଷଣ ପ୍ରତି ନଜର ରଖାଯିବ। ଏହି 2-3 ସପ୍ତାହ ପରୀକ୍ଷଣ ପାଇଁ ଏହି ଲୋକମାନେ 4,000 ପାଉଣ୍ଡ ଅର୍ଥାତ୍ ଭାରତୀୟ ମୁଦ୍ରାରେ 4 ଲକ୍ଷ ଟଙ୍କା ପାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଦିନର ସମସ୍ତ ଖବରକୁ ମୁଁ ଆପଣଙ୍କ ପାଖରେ ଗୋଟିକ ପରେ ଗୋଟିଏ ଜଣାଇ ଦେଇଥିବି। ସୋ ଏହିଭଳି ଭାବରେ ଯଦି ସବୁଦିନ ସକାଳୁ ଆପଣମାନେ ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଠି ପର୍ଯ୍ୟନ୍ତ ଓଭର୍ ଆଣ୍ଡ ଆଉଟ୍। ବାଏ।